ବାପା ଶବ୍ଦରେ ରହିଛି ଅନେକ ଭରସା ଓ ଶକ୍ତି। ବାପା ଯାହାର ଅଛି, ସେ ଦୁନିଆରେ ସବୁଠାରୁ ଭାଗ୍ୟବାନ ପିଲା। ବାପା ତାଙ୍କ ଜୀବନରେ ଅହରହ ପରିଶ୍ରମ କରି, ନିଜେ ଉପାସ ରହି, ନିଜ ପାଇଁ କିଛି ନ କରି, ଦୁନିଆର ସବୁ ଖୁସିକୁ ତ୍ୟାଗ କରି, ସବୁ ଖୁସିକୁ ନିଜ ପିଲାଙ୍କ ପାଖରେ ଅଜାଡ଼ି ଦିଅନ୍ତି। ବାପାଙ୍କ ବିନା ପୃଥିବୀଟା ସତେ ଯେମିତି ଅନ୍ଧାରିଆ ଲାଗେ। ଯେତେ ବଡ଼ ହୋଇଗଲେ ସୁଦ୍ଧା ବାପା ଆମ ଚଲାବାଟର ପଥିକ ସାଜି ଆମକୁ ସୁମାର୍ଗ ଦେଖାଉଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ପୁଅର ବାପା ଯେଉଁ ବୈଠକରେ ବସିଥିବେ, ସେ ପୁଅର ପରାଜୟ କେବେ ହୁଏ ନାହିଁ। ପୁଅର ଭୁଲ ଥିଲେ ବି ପୁଅ ପାଇଁ ଠିଆ ହୋଇଥିବା ବ୍ୟକ୍ତି ହେଉଛନ୍ତି ବାପା। ବାପା କେବେ ବି ପିଲାମାନଙ୍କ ପାଇଁ ନିଷ୍ଠୁର କି ସ୍ୱାର୍ଥପର ହେବେ ନାହିଁ। ଆପଣମାନେ କହୁଥିବେ, ଆଜି ଆମେ କାହିଁକି ବାପାଙ୍କ କଥା କହୁଛୁ? ତେବେ ବାପାଙ୍କୁ ନେଇ ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ତେଣୁ ଆମେ ମଧ୍ୟ ବାପାଙ୍କ ପାଇଁ ପଦେ କହିବାକୁ ବାଧ୍ୟ ହେଉଛୁ। ଗୋଟିଏ ହୃଦୟ ବିଦାରକ ଓ ଅମାନବିକତା, ନୃଶଂସ, ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନରେ। ଗୋଟିଏ ଆପାର୍ଟମେଣ୍ଟରେ ବାପା ମା ମିଶିକି ରହୁଥିବା ସମୟରେ ଗୋଟିଏ ବୋଲି ପୁଅ, ଯିଏ ବାପା ଓ ମାଙ୍କ ନୟନର ତାରା ଓ ସର୍ବେସର୍ବା ଥିଲା, ସେ ପୁଣି ସକାଳୁ ସକାଳୁ ଆଖି ବି ଭଲରେ ଖୋଲି ନଥିଲା, ମା ସାମ୍ନାରେ ହିଁ ଗୋଟିଏ ଛୁରୀ ସହିତ ବାପାଙ୍କୁ ମାରି ଚାଲିଥାଏ। ମା ଜୋରରେ ପାଟି କରି ବଞ୍ଚେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ପୁଅ ଛୁରା ମାରିବା ବନ୍ଦ କରୁନଥିଲା। ଶେଷରେ ରକ୍ତ ଉବୁଡୁବୁ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ବାପା ଆଉ ନଥିଲେ। ଦର୍ଶକ ବନ୍ଧୁ, ଘଟଣାଟି ନିଶ୍ଚିତ ବ୍ୟତିବ୍ୟସ୍ତ କରିବ। ଯେଉଁ ବାପାର ଅଙ୍ଗୁଳି ଧରି ଚାଲିବା ଶିଖିଥିଲ, ଯେଉଁ ବାପା ଛାତିରେ ଦିନେ ମୁଣ୍ଡ ରଖି ଶୋଇଥିଲ, ସେଇ ଛାତିରେ ଛୁରୀ ମାରିବା କେତେ ଠିକ୍? ହତ୍ୟାକାଣ୍ଡର କାରଣ କିଛି ବି ହୋଇପାରେ, ସେ ବିଷୟରେ ଆମେ ଆଲୋଚନା କରୁନାହୁଁ। କିନ୍ତୁ ଯେଉଁ ପୁଅ ଭରସାରେ ସାରା ଜୀବନ ବିତୁଥିଲା, ସେଇ ପୁଅ ଏଭଳି କାଣ୍ଡ ଭିଆଇବା ତାହା ଅବିଶ୍ୱାସନୀୟ। ଏହିଭଳି ଘଟଣା ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଅଟେ। Bureau report, GPT TV live.